ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି, ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣା ନଥିବ, ଯେଉଁ ବି ଲୋକ ଇମୋସନାଲ୍ ହୋଇଥାନ୍ତି, ସେମାନେ ରୂପାର କୌଣସି ବି ଜିନିଷ ବ୍ୟବହାର କରିବା ପୂର୍ବରୁ ସାବଧାନୀ ରଖିବା ଦରକାର। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସେହି ତିନୋଟି ରାଶି ବିଷୟରେ ଯାହାଙ୍କୁ ରୂପାର ବ୍ୟବହାର କରିବାର ନାହିଁ, ହାତରେ ରୂପାର ମୁଦି ପିନ୍ଧିବାର ନାହିଁ। ଫ୍ରେଣ୍ଡସ୍, ସବୁଠୁ ପ୍ରଥମ ହେଲା ମେଷ ରାଶି। ଏହି ସୂଚୀରେ ପ୍ରଥମ ନାମ ଆସେ ମେଷ ରାଶିର ଲୋକଙ୍କ। ଯଦି ମେଷ ରାଶିର ଲୋକ ଚାହୁଁଛନ୍ତି କି ତାଙ୍କ ଜୀବନରେ ସୁଖ ଶାନ୍ତି ବନି ରହୁ, ତ ରୂପାର ବ୍ୟବହାର କରନ୍ତୁ ନାହିଁ, କାରଣ ମେଷ ରାଶିର ଲୋକଙ୍କ ପାଇଁ ରୂପାର ବ୍ୟବହାର କରିବା ବହୁତ ଅଶୁଭ ହୋଇଥାଏ। ଏହା ବ୍ୟତୀତ ଏହି ରାଶିର ଲୋକ ରୂପାର ମୁଦି ମଧ୍ୟ ପିନ୍ଧିବାର ନାହିଁ। ଯଦି ଆପଣ ରୂପାର ମୁଦି ପିନ୍ଧିବାକୁ ଚାହୁଁଛନ୍ତି, ତ ଗୋଟେ ଥର ଜ୍ୟୋତିଷଠୁ ବୁଝି ନିଅନ୍ତୁ। ଦ୍ୱିତୀୟ ହେଲା ସିଂହ ରାଶି। ସିଂହ ରାଶିର ଲୋକଙ୍କୁ ରୂପାର ବ୍ୟବହାର କରିଲେ ବହୁତ କ୍ଷତିକାରକ ହୋଇପାରେ। ଏହି ରାଶିର ଯେଉଁ ବି ଲୋକ ରୂପାର ବ୍ୟବହାର କରନ୍ତି, ତାଙ୍କୁ ଦିନ ପରେ ଦିନ ତାଙ୍କର ଆର୍ଥିକ ସ୍ଥିତି କମଜୋର ହୋଇଯାଏ। ସେଥିପାଇଁ ଏହି ରାଶିର ଲୋକ କେବେ ବି ରୂପାର ମୁଦି ପିନ୍ଧିବାର ନାହିଁ, ନଚେତ୍ ଆଗକୁ ଯାଇ ତାଙ୍କୁ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିପାରେ। ଅନ୍ୟ ରାଶି ହେଲା ଧନୁରାଶି। ଏହି ସୂଚୀରେ ନାମ ଆସେ ଧନୁରାଶିର ଲୋକଙ୍କର। ଏହି ରାଶିର ଲୋକଙ୍କ ପାଇଁ ରୂପାର ବ୍ୟବହାର କରିବା ଭଲ ମାନାଯାଏ ନାହିଁ। କୁହାଯାଏ କି ଏହି ରାଶିର ଲୋକ ଭୁଲରେ ବି ରୂପାର ମୁଦି ହାତରେ ପିନ୍ଧନ୍ତି, ତ ତାଙ୍କ ସହିତ କୌଣସି ବି ବହୁତ ବଡ଼ ଦୁର୍ଘଟଣା ଘଟିପାରେ, ଯାହା ଯୋଗୁଁ ତାଙ୍କୁ ଭବିଷ୍ୟତରେ ବହୁତ ଗୁଡ଼ାଏ ଅସୁବିଧା ଭୋଗିବାକୁ ପଡ଼ିପାରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।